ଆରମ୍ଭ ହବ। ତେଣୁ ବାଇବଲ କହେ, ସାଧୁ ପାଉଲ ଯେତେବେଳେ କହୁଅଛନ୍ତି, ଲେଖୁଅଛନ୍ତି, ସେ ଖ୍ରୀଷ୍ଟୀୟ ସ୍ୱାମୀ ସ୍ତ୍ରୀ ମାନଙ୍କୁ କିଛି ଉପଦେଶ ଦେଉଅଛନ୍ତି। ସେ କହୁଅଛନ୍ତି, ଏ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେ ସେଇଭଳି ତୁମ ସ୍ତ୍ରୀକୁ ପ୍ରେମ କର। ବହୁତ ସୁନ୍ଦର କହୁଛନ୍ତି। ନିଜ ଶରୀରକୁ କେମିତି ଆପଣମାନେ ପ୍ରେମ କରନ୍ତି, ଠିକ ସେଇଭଳି ଭାବରେ ଆପଣା ସ୍ତ୍ରୀକୁ ତୁମେ ପ୍ରେମ କର। ଓକେ, ଖ୍ରୀଷ୍ଟ କେମିତି ଆମକୁ ପ୍ରେମ କଲେ? ଭଲ ଥିଲୁ ବୋଲି, ଆମେ ସୁନ୍ଦର ଥିଲୁ ବୋଲି ଆମକୁ ପ୍ରେମ କଲେ? ଆମେ ଯୋଗ୍ୟ ଥିଲୁ ବୋଲି ପ୍ରେମ କଲେ? ଆମେ ବା ଅଯୋଗ୍ୟ। ଏଠି ଅନେକ ମଦୁଆ ଥିଲୁ, ଅନେକ ବ୍ୟଭିଚାରିଣୀ ଥିଲୁ, ଅନେକ ନିଶାସକ୍ତ ଥିଲୁ, ଅନେକ ଆମ ପରିବାର ଦୂରରେ ଥିଲୁ। ଖ୍ରୀଷ୍ଟ ଆମକୁ ଖୋଜି ଖୋଜି ଆଣିଲେ ଏବଂ ପ୍ରେମ କଲେ। ଠିକ ସେଇଭଳି ଭାବରେ ସ୍ୱାମୀମାନେ ସ୍ତ୍ରୀକୁ ପ୍ରେମ କର। ଯେତେବେଳେ ସ୍ତ୍ରୀ ସୁନ୍ଦର ଦେଖା ହଉଛି, ସେ ସମୟରେ ନୁହଁ। ଯେତେବେଳେ ପିଲା ହେଲା ପରେ, ଯେତେବେଳେ ତା ଶରୀର ଦୁର୍ବଳ ହେଇଯିବ, ଯେତେବେଳେ ତା ସୌନ୍ଦର୍ଯ୍ୟ ଆଉ ରହିବ ନାହିଁ, ଯେତେବେଳେ ତା ଫିଗର ତାର ଲସ୍ ହେଇଯିବ ପିଲା ଜନ୍ମ କଲା ବେଳେ, ସେତେବେଳେ ମଧ୍ୟ ଖ୍ରୀଷ୍ଟ ଯେପରି ପ୍ରେମ କଲେ, ମନେ ରଖିବା, ଆମ ସ୍ତ୍ରୀକୁ ସେଇଭଳି ପ୍ରେମ କରିବା ଅଛି ବୋଲି ବାଇବଲ କହେ। ଖ୍ରୀଷ୍ଟ କେମିତି ପ୍ରେମ କଲେ? ଆପଣମାନେ ସବୁ ପଛରେ ପରେ ବସୁଛନ୍ତି। ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ ଆସିଛି। ମୁଁ ସୌରା ନୁହଁ, ମୁଁ ଅଲଗା ଜାତିର ନୁହଁ, ମୁଁ ବ୍ରାହ୍ମଣ। ମୋର ବାପା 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 ଆମେ ଜଣେ କହିଲେ, ଯୀଶୁ ଖ୍ରୀଷ୍ଟ ଆସିଲେ ପାପୀ ମାନଙ୍କୁ ରକ୍ଷା କରିବା ନିମନ୍ତେ। ଆମେ ବାଇବଲ ଖୋଲିବା ଆରମ୍ଭ କଲୁ, ଆମ ଶାସ୍ତ୍ର ଖୋଲିବା ଆରମ୍ଭ କଲୁ। କିଏ ସେ ଆଇଲା ଆମକୁ ରକ୍ଷା କରିବା ନିମନ୍ତେ? କିଏ ସେ ଆମକୁ ପ୍ରେମ କଲା? ତାପରେ ଯେତେବେଳେ ଆମ ଶାସ୍ତ୍ର ଖୋଲିଲୁ, ଆମେ ଦେଖିଲୁ କେହି ତ ଆସିନାହାନ୍ତି ଆମକୁ ରକ୍ଷା କରିବା ନିମନ୍ତେ। ବାଇବଲ ଯେତେବେଳେ ଖୋଲିଲୁ, ସେଠି ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ଆସିଲେ ପାପୀ ମାନଙ୍କୁ ପ୍ରେମ କରିବା ନିମନ୍ତେ। ତା ପୂର୍ବରୁ ଆପଣମାନଙ୍କ ଭଳି ଆମର ବିବାହ ଯେତେବେଳେ ହୁଏ, ନିଆଁ ଲାଗେ ଏବଂ ନିଆଁ ଚାରିପଟେ ଆମେ ସାତ ଥର ବୁଲୁ। କ'ଣ? ଅଗ୍ନିକୁ ଶପଥ ନେଇକି ଆମେ ବୁଲୁ। ଯେତେବେଳେ ଯୀଶୁଙ୍କୁ ଜାଣିନଥିଲୁ, ଏବେ ଯେତେବେଳେ ଯୀଶୁଙ୍କୁ ଜାଣିଅଛୁ, ଶପଥ କାହା ସମ୍ମୁଖରେ? ଜୀବିତ ପରମେଶ୍ୱରଙ୍କ ସାକ୍ଷାତରେ ଆମେ ଶପଥ କରିଅଛୁ। କାରଣ ସେ ଆମକୁ ପ୍ରେମ କରିଅଛନ୍ତି। ଆଉ ପ୍ରେମ କରି କ'ଣ କଲେ? ଆପଣା ପ୍ରାଣ ସେ ଆମ ନିମନ୍ତେ ଦେଲେ। ଆମେ ମରିବାର ଥିଲା, ଆମେ ମୃତ୍ୟୁବରଣ କରିବାର ଥିଲା, ଆମେ ଦଣ୍ଡ ପାଇବାର ଥିଲା, କିନ୍ତୁ ଆମ ନିମନ୍ତେ ସେ ମୃତ୍ୟୁବରଣ କଲେ। ଆଉ ବାଇବଲ କହେ, ଈଶ୍ୱରଙ୍କ ପ୍ରେମ ତା ସପ୍ରମାଣ କରୁଅଛି। ଖ୍ରୀଷ୍ଟ ଯେମିତି ପ୍ରେମ କଲେ, ଠିକ ସେଇଭଳି ଭାବରେ ସ୍ୱାମୀ ମାନେ ସ୍ତ୍ରୀକୁ ପ୍ରେମ କର। ଆଉ ସ୍ତ୍ରୀ ବିଷୟରେ ବି ଲେଖା ହେଇଛି, ଯେପରି ମଣ୍ଡଳୀ ଖ୍ରୀଷ୍ଟଙ୍କର ବଶୀଭୂତ, ସେଇଭଳି ସ୍ତ୍ରୀ ସ୍ୱାମୀର ବଶୀଭୂତ। ବଶୀଭୂତ ୱାର୍ଡଟା ହଉଛି ଆକ୍ଚୁଆଲି ଆର୍ମି ୱାର୍ଡ। ଏଟା ସବମିଶନ ଯୋଉଗୁଡ଼ିକ, ଏଟା ଜେନେରାଲି ଆର୍ମି ୱାର୍ଡ। ଆଗ ଗ୍ରୀକରେ ନିଆହେଇଛି। ଆର୍ମିରେ ଜଣେ ଜେନେରାଲ ଥିବ, ଓକେ, ବଡ ଅଫିସର ପଦବୀ, ତା ତଳେ ଆଉ ଜଣେ ଅଫିସର ଥିବ। ଏ ଜେନେରାଲ ଯେତିକି ପାଠ ପଢିଛି, ଏ ଅଫିସର ତାଠୁ ଅଧିକ ପାଠ ପଢିଥିବ, ସ୍ମାର୍ଟ ଥିବ, ସୁନ୍ଦର ଥିବ ଏବଂ ସେ ମଡର୍ଣ୍ଣାଇଜେସନର ସମସ୍ତ ବିଷୟ ଜାଣିଥିବ। ହେଲେ ବି ଯିଏ ଜେନେରାଲ ବଡ ଅଛି, ଇଏ ଯେତେ ସ୍ମାର୍ଟ ହେଲେ ବି ତାକୁ ସମ୍ମାନ କରିବ ନା ନାହିଁ? ତେଣୁ ଆପଣ ଯେତେ ସ୍ମାର୍ଟ ହୁଅନ୍ତୁ, ଯେତେ ପାଠ ପଢିଥାନ୍ତୁ, ତା ପ୍ରଭୁଙ୍କର ଏଇଟା ନିର୍ମାଣ। ତେଣୁ ଆମ ସ୍ୱାମୀମାନେ ଘରର ହେଡ୍। ଆଉ ଆମମାନଙ୍କୁ ଏହା ଜାଣିବାର ଅଛି ଯେ ଆମ ସ୍ୱାମୀମାନେ ଆମର ପରିବାରର ମୁଖ୍ୟ। ସମ୍ମାନ, ସମ୍ମାନ ଅର୍ଥ ନୁହଁ ଜବରଦସ୍ତି, ଡୋମିନାନ୍ସ ନୁହଁ। ସମ୍ମାନ ଅଛି ମ୍ୟୁଚୁଆଲ ରେସ୍ପେକ୍ଟ। ପରସ୍ପରକୁ ଆମେ ସମ୍ମାନିତ କରିବା। ଆଉ ସାଧୁ ପିତର କହୁଅଛନ୍ତି, ପ୍ରଥମ ପିତର, ଯେ ପରସ୍ପରକୁ ସମ୍ମାନ କର। ବାଇବଲ ଲେଖାଯାଏ, ଯୋଉଠି ପରସ୍ପର ସମ୍ମାନ ରହିବ, ସେ ପରିବାର ଦୃଢ଼ ଭାବରେ ରହିବ। ଯୋଉଠି ଯିଏ ଭୁଲ କଲା, ସେଇଠି ଅଶାନ୍ତି ଏବଂ ସମସ୍ୟା ଆରମ୍ଭ ହବ। ପ୍ରଥମ ବିଷୟ ଆମେ ଦେଖିଲୁ, ପରମେଶ୍ୱରଙ୍କ ସାକ୍ଷାତରେ ଏହା ହେଉଛି ଶପଥ। ଦ୍ୱିତୀୟ ଆମେ ଦେଖିଲୁ, ଏହା ସର୍ବସାଧାରଣରେ ଏହା ସାକ୍ଷାତରେ ଶପଥ। ତୃତୀୟ ଦେଖିଲୁ, ବାଇବଲ କହେ, କେହି ସ୍ୱାର୍ଥପର ହେବେ ନାହିଁ, ପରସ୍ପରକୁ ପ୍ରେମ କରିବେ ଏବଂ ପରସ୍ପରକୁ ସମ୍ମାନ କରିବେ। ଚତୁର୍ଥ ଭେରି ଇମ୍ପୋର୍ଟାଣ୍ଟ ଆମମାନଙ୍କ ନିମନ୍ତେ। ଚତୁର୍ଥ ହେଉଛି, ଆମେ ଯୋଉ ଜାଗାରେ ଏବେ ବାସ କରୁଅଛୁ, ଏଇଟା ହେଉଛି ପତିତ ସମାଜ। ଅର୍ଥାତ୍ ଏହା ଅଲରେଡି ପାପ ଦ୍ୱାରା ପତିତ ହେଇଅଛି। ତେଣୁ ଏଠାରେ ଅନେକ ପ୍ରକାର, ଆମେ ଯୀଶୁଙ୍କୁ ଜାଣିଲେ ବି ସବୁବେଳେ ମାଂସ ଆମ ସହିତ ରହିବ ଏବଂ ସବୁବେଳେ ଟେଣ୍ଡେନ୍ସି ଆମର ଅଛି ଅହଙ୍କାର, ଗର୍ବ, ରାଗିବା, କ୍ରୋଧାନ୍ୱିତ ହେବା ଏବଂ ବିଭିନ୍ନ ପ୍ରକାରର ମାନସିକ ବିଷୟ ଗୁଡ଼ିକ। ତେଣୁ ଏହା ଆମ ଜୀବନରେ ଆସିବ, ପରିବାର ମଧ୍ୟରେ ଆସିବ। ସ୍ୱାମୀ ରାଗିବ, ସ୍ତ୍ରୀ ରାଗିବ, ଅନ୍ୟାନ୍ୟ ବିଷୟ ଘଟିବ। କିନ୍ତୁ କେବେ ହେଲେ ପରସ୍ପରକୁ ରାଗରେ କୌଣସି ଭୁଲ କାର୍ଯ୍ୟ କରିବ ନାହିଁ, କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେବ ନାହିଁ। ବାଇବଲ କହେ, ସୂର୍ଯ୍ୟାସ୍ତ ପୂର୍ବରୁ ତୁମ ରାଗ କ୍ଷମା କରିଦେବାର ଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ଯେମିତି କ୍ଷମା ଦେଲେ, ପରସ୍ପରକୁ କ୍ଷମା ଦେବାର ଅଛି। ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ, ଆମ ପରିବାର ବି ରାଗ ରୁଷ ହୁଏ ନା? ଠିକ ନା ଆଜ୍ଞା? ହଉଛି ଜିତନ ଭାଇ? କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଆମେ ଉପାସନା କରିବୁ। ସନ୍ଧ୍ୟା ହେଲେ ଆମେ ପ୍ରଭୁଙ୍କ ଚରଣ ତଳେ ଆସିବୁ। କ'ଣ କରୁ? ମୁଁ ବା ପାଳକ, ମୁଁ ବାଇବଲ ଅଧିକ ଜାଣିଛି, ମୁଁ ଥିଓଲୋଜି ଏମିତି ଡକ୍ଟରେଟ୍ କରିଛି। ଯଦି ତା ମୋ ଜୀବନରେ ନ ଲଗେଇବି, କି ଲାଭ ଦେବି? ତ ପ୍ରଥମ ବ୍ୟକ୍ତି ମୁଁ ହବା ଆବଶ୍ୟକ ସ୍ୱାମୀ ଭାବରେ। ସ୍ତ୍ରୀ ମାନେ ନ କହନ୍ତୁ, ଆମେ ଓକେ, ସରି, ଠିକ ଅଛି, ଯାହା ହେଇଛି ହେଇଛି, ରାଗିଛ କି, ସମାଧାନ ହେଇଯିବ ସେଇଠି। ନହେଲେ କଥାବାର୍ତ୍ତା ବନ୍ଦ, ଧୀରେ ଧୀରେ ଗ୍ୟାପ୍ ହେଲେ ଶୈତାନ ପଶି ଆମ ଭିତରେ ଡିଷ୍ଟର୍ବାନ୍ସ କରିବ। ବାଇବଲ କହେ ଏଥିପାଇଁ ନମ୍ରତା। ବାଇବଲ କହେ ଈଶ୍ୱରଙ୍କ ବାକ୍ୟ ଜାଣିବା, ସର୍ଭ୍ୟାଣ୍ଟ ଆଟିଟ୍ୟୁଡ, ଏକ ଦାସର ଆଟିଟ୍ୟୁଡ ଏବଂ ଫରଗିଭିଂ, ଭୁଲିଯିବା। ପ୍ରଭୁ ଯୀଶୁ ଯେମିତି ଆମକୁ ଭୁଲିଗଲେ ଆମ ପାପକୁ, ଆମେ ସେଇଭଳି ଭାବରେ ଭୁଲିଯିବା। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ପରିବାର ନିମନ୍ତେ। ପ୍ରଭୁ ଆଶୀର୍ବାଦ କରନ୍ତୁ ଏ ଚଲା ପଥରେ। ଆଜି ଆକ୍ଚୁଆଲି ଦୁଃଖର ବିଷୟ, କାହିଁକିନା ଗୋଟେ ଝିଅ ଯାଉଛି, କିନ୍ତୁ ଆମ ପାଇଁ ଖୁସିର ବିଷୟ। ଏ ଝିଅ ଯାଉଛି ତ ଯାଉଛି, ପୁଣି ସେବା ଭାଇ ଘରକୁ ଯାଉଛି, ସେ ବି ଆମର ଅତି କ୍ଲୋଜ୍। ତେଣୁ ଆମ ପାଇଁ ଯେତିକି ଦୁଃଖ ବିଷୟ ଆମ ଭଉଣୀ ଝିଅଟି ଯାଉଛି, ଆନନ୍ଦର ବିଷୟ ଗୋଟେ ସୁନ୍ଦର ପରିବାର ପାଖକୁ ଯାଉଛି। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ ସେ ପରିବାରରେ, ମଣ୍ଡଳୀରେ ଏକ ସୁନ୍ଦର ହବ। ଶ୍ରୀରାମପୁର ମଣ୍ଡଳୀର ଯେତେବେଳେ ଇନ୍ଦିରା ବିଷୟରେ କୁହାଯିବ, ଓ ସେ ସୁନ୍ଦର ଗୀତ ଗାଏ, ସେ ସୁନ୍ଦର ମାଣ୍ଡଳିକ କାମ କରେ, ସେ ସମସ୍ତଙ୍କୁ ସମ୍ମାନ ଦିଏ, ସେ ମଣ୍ଡଳୀର ଲିଡର ମାନଙ୍କୁ ଦିଏ। ଏଇ ସମ୍ବାଦ ଯେପରି ବାପା ମା ଶୁଣିବେ ଓ ତାଙ୍କ ଛାତି ଗର୍ବରେ ଫାଟି ଉଠିବ, ଯାଉ ଆମେ ଝିଅକୁ ଏଇଭଳି ଭାବରେ ପଠେଇଲୁ। ପିଲାମୁଣ୍ଡା ବିଶ୍ୱାସୀ ମାନେ ସେମାନେ ଖୁସି ହେବେ, ଯାଉ ଇନ୍ଦିରାକୁ ଆମେ ସୁନ୍ଦର ଶିକ୍ଷା ଦେଲୁ, ଏବେ ସେ ଯାଇ ଶ୍ରୀରାମପୁର ମଣ୍ଡଳୀରେ ଆମ ନାଁ ଆମର ଉଚ୍ଚା କରୁଅଛି। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଦୁଃଖ ସମସ୍ୟା ଯାହା ଆସୁନା କାହିଁ, ମୁଁ ତମକୁ ରିଏଲ ପ୍ରୋବ୍ଲେମ ସଲ୍ଭ ବିଷୟ କହୁଛି। ପ୍ରଥମେ କୁଆଡ଼େ ଯାଅନି, ମା ପାଖକୁ ବି ଯାଅନି କି କାହାକୁ ଫୋନ କରିନି। ପ୍ରଭୁ ଯୀଶୁଙ୍କ ପାଦ ତଳକୁ ଆସି ତାଙ୍କୁ କୁହ, ସବୁ ସମାଧାନ ହେଇଯିବ। ମୋର ବାହାଘର 17 ବର୍ଷ। ଯେତେବେଳେ ଅଶାନ୍ତି ହୁଏ, ମୁଁ ଭାବେ ଆଜି ଛାଡ଼ପତ୍ରକୁ ଦେବି। କିନ୍ତୁ ତା ଆକ୍ଚୁଆଲି ଶୈତାନ କହେ। ଆମେ ଯଦି ଟିକେ ପ୍ରଭୁଙ୍କ ଚରଣ ତଳକୁ ଯିବା, ଆମ ଦୁର୍ବଳତା ପ୍ରଭୁ ଦେଖେଇବେ ଆଉ ଆମେ ନମ୍ର ଭାବରେ ଆସିବୁ, ନାଇଁ ପ୍ରଭୁ କ୍ଷମା କର। ପରିବାର ଖେଳ ଘର ନୁହଁ, ପ୍ରଭୁଙ୍କର ଏହା ହେଉଛି ଏକ ମଣ୍ଡଳୀ। ଆଉ ପ୍ରଭୁ ଚାହାନ୍ତି ଏ ପରିବାର ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ। ପୁଅମାନେ ସବୁବେଳେ ବଳବାନ ନା, ଝିଅମାନେ ଆମେ ସବୁବେଳେ ଦୁର୍ବଳ ଭାବୁ। ନେଭର, ପ୍ରଭୁ କେବେ ଦୁର୍ବଳ କାହାକୁ ସୃଷ୍ଟି କରିନାହାନ୍ତି। ଏ ଝିଅ ଯିବ, ଏବେ ତାର ସ୍ୱାମୀର ନାଁ ନବ, ବାପା ମାକୁ ଛାଡ଼ି ତା ଶ୍ୱଶୁରକୁ ବାପା ମା କରେଇବ ଏବଂ ଗର୍ଭରେ 9 ମାସ ଆପଣଙ୍କର ନିମନ୍ତେ ଛୁଆ ଧାରଣ କରିବ। ଲେବର ପେନ୍ ନବ, ମରିଯାଇ ବି ପାରେ, ସେ କଷ୍ଟ ବି ନବ ଏବଂ ଶେଷରେ ପିଲାମାନଙ୍କର ଘରର ସବୁ ଯତ୍ନ ତତ୍ତ୍ୱ ନେବ। ଗୋଟାଏ ଦିନ ସେ ଦେହ ଅସୁସ୍ଥ ହେଇଯାଉ, ବାଉଳା ହେଇଯିବେ ଆପଣମାନେ। ମୋ ସ୍ତ୍ରୀର ଥରେ ଗୋଡ଼ ମୋଡ଼ି ହେଇଗଲା, 4 ଦିନ ପର୍ଯ୍ୟନ୍ତ ଖଟରୁ ଉଠି ପାରିଲାନି। ମୋର ଦିଟା ପୁଅ, ସକାଳୁ ସ୍କୁଲ, ତାପରେ ରାନ୍ଧିବା, ଅନ୍ୟାନ୍ୟ। 4 ଦିନ ଯେମିତି ହେଲି, ମୁଁ ପ୍ରାର୍ଥନା କଲି, ପ୍ରଭୁ ପ୍ରଥମ ସକାଳୁ ମୋ ସ୍ତ୍ରୀକୁ ସବୁଦିନ ସୁସ୍ଥତା ରଖ। ଯୋଉଦିନ ଅସୁସ୍ଥ, ମୁଁ ଜାଣିଛି ସମସ୍ୟା କ'ଣ। ତେଣୁ ପ୍ରଭୁ ଆମମାନଙ୍କୁ ସୁନ୍ଦର ସ୍ତ୍ରୀ ଦେଇଛନ୍ତି, ସ୍ୱାମୀ ଦେଇଛନ୍ତି, ଆନନ୍ଦ କର। ଆଉ ଭାର୍ଯ୍ୟା ଠାରେ ଯୌବନର ଆନନ୍ଦ କର। ଏ ଆନନ୍ଦ ସବୁବେଳ ପାଇଁ ରୁହ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କ ଗୃହକୁ ଆଶୀର୍ବାଦ କରନ୍ତୁ। ମୁଁ ଭାରି ଖୁସି। ଖାଲି ସୁଲୋଚନା ଭଉଣୀ ନିମନ୍ତେ ମୁଁ ଏତେ ବାଟରୁ ଆଇଲି। ମୁଁ 12 ଦିନ ଖଣ୍ଡେ ବାହାରେ ଥିଲି, ମୁଁ ଭାବୁଥିଲି ଆସିବି ନାହିଁ। ତାପରେ ଭଉଣୀର ଘର ଯେତେବେଳେ ଇନାଗୁରେସନ ହେଲା, ମୁଁ ହିଁ ଆସିଥିଲି। ମୁଁ କହିଲି, ବିବାହଘର ଛାଡ଼, ଠିକ ଅଛି। ମୁଁ କାଲି ରାତିରେ ବସିଲି ଭୁବନେଶ୍ୱରରୁ, ସକାଳେ ପହଞ୍ଚିଲି, ଏବେ ସାରିକି ପୁଣି ଭୁବନେଶ୍ୱର ପଳେଇବି। ତେଣୁ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋତେ ସୁଯୋଗ ଦେଇଥିବାରୁ ସଭାପତି ଏବଂ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ପରିବାରକୁ ଆଶୀର୍ବାଦ କରନ୍ତୁ। God bless you.